କୋଉଠି ଅଛି ରେ? कौन कहले भाई? ତୋର କଣ ଗାଣ୍ଡିରେ ବହୁତ ପାଣି ହେଇଗଲାଣି କି कार ତୋର? भाई इनका वार्ड कौन से यूज करले? ମାନେ କରିନି ନ ସାମ୍ନାରେ ତୁ ଜାଣିନୁ ଏଠି କେହି ମୋ ସାମ୍ନା କରନ୍ତିନି। ତୁ କୁଆଡୁ ଆସିକିରି ଧାଡିଏ କଣ କମେଣ୍ଟ ଲେଖି ଦଉଛୁ? भाई କଣ ଅସ୍ତ ହେଇଯିବି ମୁଁ? तो भाई लेखिबार तो फेसबुक भाई ଆରେ ଶୁଣୁ, ଅସ୍ତ ହେଇଯିବୁ ତୁ? ଅସ୍ତ ମୁଁ ହେଇଯିବି ନା ତୁ ହବୁ? କୋଉଠି ଅଛୁ କହିଲୁ? ମୁଁ ଉଦୟ କି ଅସ୍ତ ହବ ଦେଖାହବା। ओडीएम ରେ ଅଛି। ଆଁ ମୁଁ ଓଡିଏମ ରେ ଅଛି। ମୁଁ ତ ସେମିତି କିଛି କା ନାଁ କୁ ଲେଖିକି ଏ ଶୁଣୁ ବେଶୀ ଚାଲାକି ବହକାଲିଆ ଦେଖାନା, କେତେ ଗଲେଣି। ଆଉ ଭୁଲରେ ଶୁଣୁ, ପାଟି କରନା। ତୁ ଶୁଣୁ, ତୋ ଆଡୁ କିଛି କହନା କାହିଁକି? ଜୀବନରେ। ଶୁଣୁ, ହଁ ୟା ପରେ ହଁ ହେଲା, ଯୋଉଠି ଯେତେବେଳେ ଦେଖିବି କଣ ହବ କହିବୁ ହେଲା। ମୁଁ ବା ବି ପ୍ରିପେୟାର ରେଡି, କହୁନାହାନ୍ତି। ବି ପ୍ରିପେୟାର ରେଡି ହେଲା। ହଁ ଯେ କୋଉଠି ଯିବି କହୁନାହାନ୍ତି, ମୁଁ ସେଠି ଯାଇ ଆସେ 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 ଟଙ୍କପାଣି ରୋଡ ଆସେ। ଟଙ୍କ ପାଣି ତମେ ହଁ। ଆସ ଏଠିକି ଆସ। ମୋ ଆଁ ପଇସା ନାହିଁ ବା। କଣ କହିଲ? ଆଁ ତାହେଲେ ମୁଁ ସତ୍ୟ ଭାଇଙ୍କ ସହିତ ଯାଉଛି। ଆରେ ତୁ ଗଭର୍ଣ୍ଣର ସାଙ୍ଗରେ ଆସୁନୁ, ତୋତେ ତ ଠିଆ ଠିଆ ବାଡେଇବି ଆଉ। ସତ୍ୟ ଛାଡିକି ତୁ ପୋଲିସ ଅଫିସର ଡିଜିଙ୍କୁ ଧରିକି ଆସୁନୁ। ତାହେଲେ ବାଡେଇବ? ହଁ, ବାଡେଇବି ମାନେ ହାତ ଗୋଡ ଭାଙ୍ଗିଦେବି ଆଉ। ଗୋଡ ହାତ ଭାଇ, ଗୋଡ ହାତ ତୋତେ ଭାଙ୍ଗିଯିବ। କହିଲି ପରା ତୁ ଆସୁନୁ। ସତ୍ୟ ଭାଇ ଛାଡିକି ତୁ ଯେତେ ଗୁଣ୍ଡା ଧରିକି ଆସେ, ଯଦି ତୋତେ ମୁଁ ସାବାଡ ନ କରିବି ମତେ କହିବୁ। ଯୋଉ ଗୁଣ୍ଡା ତୁ ନିଜେ ଧରିକି ନିଜେ ଆସୁନୁ। ମତେ ବା ମଝିରେ ତୋର କେତେ ଦମ୍ଭ, କହିନଥିଲା କି କେତେ ଯଦି ଆରେଷ୍ଟ କମେଣ୍ଟ ହେଇଛି ଆରେ ମନେ ଅଛି ତ? ଆଁ ମତେ ତମେ ଥରେ ମଝିରେ କହିନଥିଲ କି ଆରେ ତୁ ଜଲଦି ଆରେଷ୍ଟ ଆସୁନୁ, ହେବୁ। ତାପରେ କଣ କଥାବାର୍ତ୍ତା ହବା। ତୁ କଣ କରିବୁ କଣ ନାହିଁ ଅଲଗା କଥା। ନିଜେ ଆସୁନୁ ଜାଗା ମୁଣ୍ଡକୁ ଆସେ। ଜାଗା ମୁଣ୍ଡକୁ ଯିବି, ମତେ କଣ ଧମକ ଦଉଛ? ବୁଝିଲୁ? ହଉ ହଉ, ହଉ ଦେଖା ହଉ। ହବାରେ ପୁଅ, ବ୍ୟସ୍ତ ହନା ଖୁବ୍ ଶୀଘ୍ର।